ବାପୁନ ଗୋଟେ ନୂଆ ଜିନିଷ ଖାଉଛି ବାପୁନ, ଏଇଟା କଣଟେ? ଚଣା ବରା। ଏକୁ କହନ୍ତି ଚଣା ବରା। କେମିତି ହେଇଛି ବାବା? ବଢିଆ, ଆଉ କ୍ରିସ୍ପି ହେଇଛି। ହାଉ ଇଜ୍ ଦି ଟେଷ୍ଟ? ଚଣା ଭଳିଆ ଲାଗୁଛି, ଆଉ ଟିକେ ଟିକେ ବୁଟ ବରା ଭଳିଆ ଲାଗୁଛି। ଆଚ୍ଛା, ନାଇଁ ଆମର ଏଇଟା ଚଣା ବରା ଆଜି ହେଇଛି, ବୁଟ ବରା ନୁହଁ। ଆପଣ ଯେଉଁ ବୁଟ ଡାଲି ଯେଉଁ ବରା କରନ୍ତି ସେ ବରା ନୁହଁ, ଏଇଟା ହେଲା ତାର ଇଏ। ଆଉ ଏଇଠି ଦେଖ ଛେନା ଚାଲିଛି ଚଣା ବରା। ଏଇଟା କ'ଣ? ଯେଉଁ ଛୋଟ ଛୋଟ ଆମର ଦେଶୀ ଚଣା ଯେଉଁ ହୁଏ, ଚଣା ଶାଗ ଯେଉଁ ବଜାରରେ ବିକ୍ରି ହୁଏ ଶୀତଦିନେ, ସେଇ ଚଣା ଶାଗ ଗଛରୁ ଯେଉଁ ଚଣା ବାହାରିଥାଏ ଛୋଟ ଛୋଟ ବାଟୁଳି ଚଣା କହନ୍ତି ବି କେତେ ଜାଗାରେ, ଆମେ ଚଣା ମୁଆଁ ବି ଖାଇଛେ ଗୁଡ଼ରେ, ବଢ଼ିଆ ଲାଗେ ପିଲାବେଳେ। ହଁ, ଏବେର ପିଲାମାନେ ତ ସେଇଟା ଦେଖିନାହାନ୍ତି, ଯେଉଁମାନେ ଟିକେ 30 ବର୍ଷ ପୂର୍ବରୁ ଯେଉଁମାନେ ସବୁ ଜନ୍ମ ହେଇଛନ୍ତି ସେମାନେ ସବୁ ଚଣା ବରା ଚଣା ଲଡ଼ୁ ଖାଇଛନ୍ତି। ଆଉ ସେଇ ଚଣାର ବରା ଇଏ କେମିତି ତିଆରି ହେଇଛି, ଏଇଟା କ'ଣ କ'ଣ ମିଶିଛି ଏଥିରେ? ଅଦା କଞ୍ଚା ଲଙ୍କା ମିଶିକି ତାକୁ ବାଟିଦେବେ, ବତୁରେଇକି ଚଣା ଗୁଡ଼ାକୁ ଇଏ କରିଥିବେ, ଅଦା କଞ୍ଚା ଲଙ୍କା ମିଶେଇକି ଲୁଣ ପକେଇ ବାଟିଦେବେ। ବାଟି ଦେଲା ପରେ ଏଇ ଟାଇପ୍ର ହେଇଯାଏ, ତାକୁ ଗୋଟେ ଗୋଟେ ବରା ସେପ୍ ଦେଇକି ତାକୁ ଛାଣି ଖାଆନ୍ତୁ, ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଟିକେ ଡିଫରେଣ୍ଟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆମେ ବି କରୁଛୁ, ବହୁତ ବଢ଼ିଆ ଲାଗୁଛି।